ଜୟ ମା ତାରିଣୀ। ଦେଖନ୍ତୁ ତ, କେତେ ସୁନ୍ଦର ଦେଖାଯାଉଛି। କହିଲେ ଦେଖିବା, ଏଇଟା କ'ଣ ହେଇଥିବ? ଚାଲନ୍ତୁ, ଆଉ ସସ୍ପେନ୍ସ ନ ରଖି ଦେଖିବା ଆଜି ମୁଁ କେମିତି ବିନା ପିଆଜ ରସୁଣରେ ଛତୁ ମସଲା ବନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ କିଛି ଛତୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ଆଉ ଏଇଠି ମସଲା ପାଇଁ ମୁଁ ନେଇଛି କିଛି ଅଦା, 1 ଚାମଚ ଜିରା, 1 ଚାମଚ ପୋସ୍ତ, ଅଳ୍ପ କିଛି କାଜୁକୁ ଭଲ ଭାବରେ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଛତୁକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି, 1 ଚାମଚ ଦହି ଓ ଶେଷରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ସବୁକୁ ଏଇଥିରେ ପକାଇକି ଭଲ ଭାବରେ ସବୁକୁ ମିଶାଇ ଦେଲି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ଅଳ୍ପ ସୋରିଷ ତେଲ ଆଉ କିଛି କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇକି ଆଉ ଥରେ ସବୁକୁ ମିଶାଇ ଦେଲି। ଏବେ କଢ଼େଇରେ ତେଲ ଗରମ ହେବା ପରେ ମୁଁ ପକାଇଲି ତେଜପତ୍ର, କିଛି ଗୋଟା ମସଲାକୁ ପକାଇକି ଟିକେ ଭାଜିଦେଲି। ତାପରେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ କଢ଼େଇରେ ପକାଇଲି। ଏବେ ତାକୁ ଭଲ ଭାବରେ କଷିଦେଲି। ତାପରେ ଟିକିଏ ପାଣି ପକାଇକି ଫୁଟେଇ ଦେଲି ଓ ଶେଷରେ କଟା ହୋଇଥିବା ଧନିଆ ପତ୍ର ପକାଇଲି। ଏବେ ଆମର ବିନା ପିଆଜ ରସୁଣର ଛତୁ ମସଲା ପୁରା ରେଡ଼ି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।